ଜୟ ଜଗନ୍ନାଥ, ଶୁଭ ସକାଳ। ନୂଆଗାଁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଗୁରୁଜନମାନଙ୍କୁ ଆଜିର ଶୁଭେଚ୍ଛା ଏବଂ ଶୁଭକାମନା। ଆମ ନୂଆଗାଁ 24 ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ତାରିଖ ହେଉଛି 24/10/2025, ଶୁକ୍ରବାର। ପ୍ରଥମ ଖବର, ଓଡ଼ିଶାର ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଶା ପୁଣି ହୋଇଗଲେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। କଟକ ବାଲିଯାତ୍ରା ପାର୍ଟନର୍ସ ନେସନ୍ ହେଲା ଇଣ୍ଡୋନେସିଆ। ବାଲିଯାତ୍ରା ପାର୍ଟନର ନେସନ୍ ଭାବେ ବାଲିଯାତ୍ରା ଆୟୋଜନରେ ଇଣ୍ଡୋନେସିଆ ଏକ ପ୍ରମୁଖ ଭୂମିକା ରହିବ। ଆଗକୁ ଆସୁଛି ଦୁଇଟି ଲଘୁଚାପ, ବାତ୍ୟାର ରୂପ ନେବ କି ନାହିଁ ତାହା ଆକଳନ କରିବା ସମ୍ଭବ ନୁହଁ। କଟକ ଖବର, 7 ବ୍ଲକ ଡିଇଓଙ୍କ ଦରମା ବନ୍ଦ। ମନରେଗା କାମ ତ୍ୱରାନ୍ୱିତ ନେଇ ଜିଲ୍ଲାପାଳଙ୍କ ଅସନ୍ତୋଷ। ଯାଜପୁର ଖବର, ଡ୍ରଗ୍ସ ଇନ୍ସପେକ୍ଟର ଅଫିସର ପୂର୍ବତନ କନିଷ୍ଠ କିରାଣୀ ଶରତ କୁମାର ରାଉତ ଦୋଷୀ ସାବ୍ୟସ୍ତ, 4 ବର୍ଷର ସଶ୍ରମ କାରାଦଣ୍ଡ। ଭୁବନେଶ୍ୱର ଖବର, ଏ ବର୍ଷ 50,000 ଏକରରେ ହେବ ଆଳୁ ଚାଷ, ଆଳୁରେ ଆତ୍ମନିର୍ଭର ହେବ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ହୁଗୁଳି ଗଲାଣି ଟ୍ରାଫିକ୍ ଚେକିଂ, ରାଜ୍ୟରେ ଦିନକ ପରେ ବଢ଼ୁଛି 19 ମୁଣ୍ଡ। ହସ୍ପିଟାଲିଟି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଟ୍ ହସ୍ପିଟାଲକୁ ଟାଇମ୍ସ ହସ୍ପିଟାଲିଆନ୍ ଇନ୍ ଓଡ଼ିଶା ଭାବେ ଟ୍ରେଲ୍ ବ୍ଲେଜ୍ ଇନ୍ ୟୁନିଭର୍ସିଟି ଲକ୍ଜୁରିସ୍ ହସ୍ପିଟାଲ ବର୍ଗରେ ପୁରସ୍କୃତ। ଅନୁଗୁଳ ଜିଲ୍ଲା ବଇଣ୍ଡା ବଜାରରେ ବୁଲୁଥିବା ସମୟରେ ଟଳି ପଡ଼ିଲେ ବ୍ଲକ ଶିକ୍ଷା ଅଧିକାରୀ ବିଇଓ ଶିବାନନ୍ଦ ପଣ୍ଡା। ଢେଙ୍କାନାଳରେ 1 ଲକ୍ଷ କୋଟି ଟଙ୍କା ନିବେଶ କରି ବେଦାନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ବେଦାନ୍ତ ମୁଖ୍ୟ। ଅଗ୍ନିକାଣ୍ଡ ପରେ ଚେତିଲା ବିଏମ୍ସି, ରାଜଧାନୀରେ 20ଟି ବଡ଼ ହାଟ ପାଇଁ ଆସିବ ଓଏସ୍ଓପି। ସମ୍ବଲପୁର, ଚାକିରି ଦେବା ନାଁରେ ଠକେଇ, 62 ଲକ୍ଷ ଟଙ୍କା ଜବତ କଲା ବୁର୍ଲା ପୁଲିସ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, ସଶସ୍ତ୍ର ବାହିନୀର କ୍ଷମତା ବୃଦ୍ଧି ପାଇଁ 79,000 କୋଟି ଟଙ୍କାର ସରଞ୍ଜାମ କିଣିବାକୁ ମିଳିଲା ଅନୁମୋଦନ। ରିଲ୍ସ କଲା ବେଳେ ଯୁବକଙ୍କୁ ଟାଣିନେଲା ସମୁଦ୍ର, ଅଳ୍ପକେ ବର୍ତ୍ତିଲେ ଜୀବନ। ବିକଶିତ ହେବ ସମୁଦ୍ର ପର୍ଯ୍ୟଟନ, ପୁରୀରେ କ୍ରୁଜ୍ ଟର୍ମିନାଲ ପାଇଁ ଓଡ଼ିଶା ସ୍ୱାକ୍ଷର କରିବ ଏମ୍ଓୟୁ, ପ୍ରତିଷ୍ଠା ହେବ ଯାତ୍ରୀବାହୀ ଜାହାଜ କେନ୍ଦ୍ର। ବିଶ୍ୱକପ୍ ସେମିଫାଇନାଲରେ ମହିଳା କ୍ରିକେଟ ଟିମ୍, ଭାରତ ମହିଳା କ୍ରିକେଟ ଟିମ୍ ହାଇସ୍କୋରିଂ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଦେଲା ମାତ୍। ଆଡିଲେଡର ଓଭାଲ ଗ୍ରାଉଣ୍ଡରେ ପୁଣି ହାରିଲା ଭାରତ, 2 ୱିକେଟ ଜିତିଲା ଅଷ୍ଟ୍ରେଲିଆ। ସର୍ବାଧିକ ଶତକ ମାରିବାରେ ଦ୍ୱିତୀୟ ମହିଳା ବ୍ୟାଟର ହେଲେ ସ୍ମୃତି ମନ୍ଧନା, ପ୍ରତିକାଙ୍କ ସହ ରେକର୍ଡ ବିଶ୍ୱକୀୟ ପାର୍ଟନରସିପ୍। ନଭେମ୍ବର 7ରୁ ଭାରତୀୟ ସଡ଼କ ସମ୍ମିଳନୀ ଆରମ୍ଭ, ଇଣ୍ଡିଆନ୍ ରୋଡ୍ କଂଗ୍ରେସରେ 84ତମ ଅଧିବେଶନରେ ସାମିଲ ହେବ ନୀତିନ ଗଡ଼କରୀ। ଅନ୍ତିମ ଖବର, ମହାରାଷ୍ଟ୍ରରେ ବଢ଼ିଛି ବାଘ ମୃତ୍ୟୁ, 2022ରୁ ଏପର୍ଯ୍ୟନ୍ତ 679 ପ୍ରାଣ ହରାଇଛନ୍ତି। ଏହିପରି ଭାବେ ଆଜି ଆପଣଙ୍କ ପାଖରେ ଆମେ କିଛି ଖାସ୍ ଖବର, କିଛି ମୁଖ୍ୟ ଖବର ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରୁଛନ୍ତି। ଆଜି ବିଶେଷ ଖବର ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ଯାହା ହେଉଛି ନୂଆଗାଁ ବିରୁପାକ୍ଷେଶ୍ୱର ମନ୍ଦିରରେ ଆଜି ମହା ଆଳତୀ ଅତି ଆନନ୍ଦର ଭାବରେ ପ୍ରତିଦିନ ହୁଏ। ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ, ଆମ ନୂଆଗାଁ 24 ଚ୍ୟାନେଲକୁ ଆପଣ ଯାଆନ୍ତୁ, ସେଠାରେ ଆଜି ନୂଆଗାଁ ବିରୁପାକ୍ଷେଶ୍ୱର ମନ୍ଦିର ମହାଦେବଙ୍କର ମହା ଆଳତୀକୁ ଆମେ ୟୁଟ୍ୟୁବରେ ସ୍ଥାପନ କରାଯାଇଛି। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ମହା ଆଳତୀର ଆନନ୍ଦ ନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ଶୁଭମୟ ହେଉ।